ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଛି ନୂଆ ମୋଡ଼। ସାମାଜିକ କର୍ମୀ ବା ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ପ୍ରସଙ୍ଗ ନେଇ ହାଇକୋର୍ଟରେ ଦାୟର ମାମଲାକୁ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ପ୍ରତ୍ୟାହାର କରିଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଦିତ୍ୟଙ୍କ ମା' ପଦ୍ମାଳୟା ଦାସ, ବାପା ନନ୍ଦକିଶୋର ଦାସ ଓ ପତ୍ନୀ ବିଦ୍ୟାଶ୍ରୀଙ୍କ ପକ୍ଷରୁ ମିଳିତ ଭାବରେ ଦାୟର ଆବେଦନର ଶୁଣାଣି ସମୟରେ ଆବେଦନକାରୀ ନମ୍ବର 3 ବିଦ୍ୟାଶ୍ରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ସେ ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ବିଦ୍ୟାଶ୍ରୀଙ୍କ ପକ୍ଷରୁ ଏକ ଉତ୍କୃଷ୍ଟ ଓ ପୃଥକ ଆବେଦନ ଦାଖଲ କରାଯିବ ବୋଲି ତାଙ୍କ ଆଇନଜୀବୀ କହିଥିଲେ। ଏଥିପାଇଁ ଖଣ୍ଡପୀଠ ଅନୁମତି ଦେଇଥିଲେ। ଏଥିସହିତ ବିଦ୍ୟାଶ୍ରୀଙ୍କ ସଂକ୍ରାନ୍ତୀୟ ମାମଲାର ଶୁଣାଣିରେ ଖଣ୍ଡପୀଠ ପୂର୍ଣ୍ଣଚ୍ଛେଦ ପକାଇଥିଲେ, କିନ୍ତୁ ଆଦିତ୍ୟଙ୍କ ମା' ପଦ୍ମାଳା ଦାସ ଓ ବାପା ନନ୍ଦକିଶୋର ଦାସଙ୍କ ଆବେଦନର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 24 କରିବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପିପୁଲ ଫର ସେବା ଅନୁଷ୍ଠାନର ଏମ୍ ବେହେରାଙ୍କ ପକ୍ଷରୁ ମଧ୍ୟ ଆଦିତ୍ୟଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ଦର୍ଶାଇ ଦାୟର ପୃଥକ ମାମଲାର ଅଗଷ୍ଟ 24 ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଦୁଇ ମାମଲାର ଏକତ୍ର ଶୁଣାଣି ଚାଲିଛି। ଆଦିତ୍ୟଙ୍କ ମା' ବାପାଙ୍କ ତରଫରୁ ଆଇନଜୀବୀ ପଦ୍ମାଳୟା ମହାପାତ୍ର, ଏମ୍ ବେହେରାଙ୍କ ତରଫରୁ ଆଇନଜୀବୀ ନିହାର ରଞ୍ଜନ ଓଝା ମାମଲା ପରିଚାଳନା କରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ କହିବା ମାନବପ୍ରେମୀ ଆଦିତ୍ୟ ଦାସ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ଉପରେ ବର୍ତ୍ତମାନ ରହସ୍ୟ ଉଠିପାରିନାହିଁ, ପରଦା ଉଠିପାରିନଥିଲା ଆପଣ ଜାଣିଥିବେ। କାରଣ ବର୍ତ୍ତମାନ ତାଙ୍କ ସ୍ତ୍ରୀ ଯେଉଁ ବିଦ୍ୟାଭାରତୀ ରହିଛନ୍ତି ହାଇକୋର୍ଟରେ ଆବେଦନ ପ୍ରତ୍ୟାହାର କରିଛନ୍ତି ବିଦ୍ୟାଶ୍ରୀ, କିନ୍ତୁ ଆ ଭିତରେ କ'ଣ ରହସ୍ୟ ରହିଛି ବର୍ତ୍ତମାନ ସୁଦ୍ଧା ଧରାପଡ଼ିନାହିଁ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେମିତି ଓଡ଼ିଶାରେ ଆମେ କହିପାରିବା ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ କେସ୍, ତ ସେମିତି ବିଦ୍ୟାଭାରତୀଙ୍କ କେସ୍, ବିଦ୍ୟାଶ୍ରୀଙ୍କ କେସ୍ ଆମେ କହିବା, ତ ନିଶ୍ଚିତ ଭାବରେ ଯେଉଁ ମାନବପ୍ରେମୀ ଆଦିତ୍ୟ ଦାସ ରହିଛନ୍ତି ସେମିତି ବି ତାଙ୍କ ମୃତ୍ୟୁ ଉପରେ ହଟିପାରିନାହିଁ ପରଦା। ତେଣୁ ବର୍ତ୍ତମାନ ଏକ ନୂଆ ଭିନ୍ନ ମୋଡ଼ ଆସିଛି ତାଙ୍କ ମାମଲାକୁ ନେଇ, ତ ଦେଖାଯାଉ ଆଗକୁ କ'ଣ ଖବର ରହୁଛି। ନିଶ୍ଚିତ ଭାବରେ ଜାଣିବା ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।